ମୁଖ୍ୟମନ୍ତ୍ରୀ କ'ଣ କହିଲେ? ମୁଖ୍ୟମନ୍ତ୍ରୀ ମୋତେ କହିଲେ ସମସ୍ତେ ରହିବେ ଏବଂ ସମସ୍ତେ ସବୁ ଆଲୋଚନାରେ ଭାଗ ନେବେ। ଆମର ଯାହା ଯାହା କାର୍ଯ୍ୟକ୍ରମ ରହିଛି ବଜେଟ୍ରେ ସେଥିରେ ଡିସ୍କସନ୍ ହେବ ଏବଂ କେନ୍ଦ୍ର ବିରୁଦ୍ଧରେ ଯେଉଁ ଯେଉଁ ଇସ୍ୟୁ ସବୁ ରହିଛି ସେ ଇସ୍ୟୁ ମଧ୍ୟ ବିଲ୍ ଆସିଲେ କହିବି ନା ବିଲ୍ ନ ଆସିବା ପୂର୍ବରୁ ସବୁ ପ୍ରସଙ୍ଗ ରହିବ। ଆପଣଙ୍କର ଚାଷୀମାନଙ୍କ ପ୍ରସଙ୍ଗ ରହିବ, ଯେଉଁ କଥା ଆପଣଙ୍କର ଏମିତି କଥା ଯେଉଁ କହିଛନ୍ତି ଠିକ୍ ଭାବରେ ଯେଉଁ ରେଟ୍ ଦେବା କଥା ଆମକୁ ଆମେ ବାରମ୍ବାର ଦାବି କରି ଆସୁ, 2950 କଥା ଆମେ ବାରମ୍ବାର ଦାବି କରି ଆସୁ, କିନ୍ତୁ ଆମ ଦାବି ତ ଆମେ ବାରମ୍ବାର ସମୟ ମାଗିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆମକୁ ସମୟ ଦେଇନାହାନ୍ତି, ସେ କଥା ମଧ୍ୟ ଆମର ଗୃହରେ ଆଲୋଚନା। ଠିକ୍ ଅଛି।